ছন লাইফ জৰিয়ে সবুজ লগাই প্ৰধানমন্ত্ৰী দেখুৱা আয়হ্বান পূৰা কৰিব আগু আছিলে বিজেপি ৰাজ্য যুৱ মোৰ্চা সভাপতি ইৰাশিছ আচাৰ্য সল ছাত্ৰ ছাত্ৰীক গছ লগা অভিযান ନିକଟରେ କେନ୍ଦ୍ର ଶିକ୍ଷା ଦକ୍ଷତା ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଗଷ୍ଟ ପନ୍ଦର ସୁଦ୍ଧା ସାରା ଦେଶରେ ଏକ କୋଟି ଗଛ ଲଗାଇବାକୁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ ଏ ଲକ୍ଷ୍ୟକୁ ପୂରା କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ପିଲାଙ୍କ ସହ ବୃକ୍ଷରୋପଣ କରିବା ସହ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି ଶ୍ରୀମାନ ନରେନ୍ଦ୍ର ମୋଦି ମିଶନ ଲାଇଫ୍ ଅନ୍ତର୍ଗତ ପରିବେଶକୁ ସୁନ୍ଦର ଏବଂ ସବୁଜ ରଖିବା ପାଇଁ ଆହ୍ବାନ କରିଛନ୍ତି ଏବଂ ସେହି କ୍ରମରେ କିଛି ଦିନ ତଳେ ଆମର ଓଡ଼ିଶାର ପ୍ରିୟ ନେତା ତଥା କେନ୍ଦ୍ର ଶିକ୍ଷା ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଛନ୍ତି ଯେ ନିଶ୍ଚିତ ଭାବରେ ଆସନ୍ତା ଅଗଷ୍ଟ ପନ୍ଦର ତାରିଖ ସୁଦ୍ଧା ସାରା ଭାରତ ବର୍ଷରେ ଛାତ୍ର ଅଭିଭାବକ ଏବଂ ସମସ୍ତେ ମିଳିମିଶି ଏକ କୋଟି ଗଛ ଲଗାଇବା ପରିବେଶକୁ ସୁନ୍ଦର କରିବା ସବୁଜ ରଖିବା ଏବଂ ଯେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ସି ଓ ପି ଟ୍ୱେଣ୍ଟି ଏଇଟ୍ ଯେଉଁ ଶିଖର ସମ୍ମିଳନୀ ଅଛି ସେହି ଅନ୍ତର୍ଗତ ଆମେ ପରିବେଶକୁ ସୁନ୍ଦର କରି ଗଢ଼ି ତୋଳିବା ଏବଂ ନିଶ୍ଚିତ ଭାବରେ ଏହାକୁ ଏକ ନିଜର ଭାବି ସମସ୍ତେ ସେ ସ୍କୁଲ ଛାତ୍ର ହୁଅନ୍ତୁ ସେ ଅଭିଭାବକ ହୁଅନ୍ତୁ ସେ ଯୁବକ କାର୍ଯ୍ୟକର୍ତ୍ତା ହୁଅନ୍ତୁ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ମୁଁ ଆହ୍ୱାନ କରୁଛି ଓଡ଼ିଶାର ସମସ୍ତ ଯୁବବନ୍ଧୁମାନଙ୍କୁ ସମସ୍ତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଆସନ୍ତୁ ଆମେ ସମସ୍ତେ ମିଶି ଗଛ ଲଗାଇବା ଏବଂ ଓଡ଼ିଶାକୁ ଭାରତବର୍ଷକୁ ସବୁଜ ସୁନ୍ଦର କରିବା ଏବଂ ନିଶ୍ଚିତ ଭାବରେ କିଭଳି ଭାବରେ ପରିବେଶ ବଞ୍ଚିଲେ ଦେଶ ବଞ୍ଚିବ ପରିବେଶ ବଞ୍ଚିଲେ ଲୋକ ବଞ୍ଚିବେ ପରିବେଶ ବଞ୍ଚିଲେ ସମାଜ ବଞ୍ଚିବ ସେଇ ଉଦ୍ୟମ କରିବା ଏହାକୁ ଏକ ସଂକଳ୍ପ ନେଇ କିଭଳି ଭାବରେ ଯେଉଁ କଥା କହିଛନ୍ତି ଯେ ଏକ କୋଟି ଗଛ ଲଗାଯିବ ସେ ଏକ କୋଟି ଗଛ ସାରା ଭାରତବର୍ଷ ଲଗାଯିବ ଓଡ଼ିଶାରେ ମଧ୍ୟ ସମସ୍ତେ ଏହାକୁ ଏକ ଚ୍ୟାଲେଞ୍ଜ ରୂପରେ ନେଇ ଏହାକୁ ଆମେ ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନ ସଫଳ କରିବା